ଷଷ୍ଠ ବାର୍ଷିକ ଜନ୍ମୋତ୍ସବ ଆଜିର ଦିନରେ ବହୁ ସମାରୋହରେ ବହୁତ ଭକ୍ତ କଳସ ଯାତ୍ରା ଶୋଭାଯାତ୍ରାରେ ଯାଇଛନ୍ତି। ଆଜିର ଦିନରେ ମାଆଙ୍କର ଷୋଡ଼ୋପଚାର ମହାସ୍ନାନ ଆଉ ମାଆଙ୍କର ଶ୍ରୀଯୁକ୍ତର ହବନ ସହସ୍ର ଆହୁତି ସହସ୍ର ନାମ ପାଠ ସହସ୍ର ନାମର ହବନ ଏସବୁ କାର୍ଯ୍ୟ ଆଜି ରହିଛି। ବର୍ତ୍ତମାନ କଳସ ଯାତ୍ରାରେ ବହୁ ସଂଖ୍ୟକ ଲୋକ ଶୋଭାଯାତ୍ରା ଅଛନ୍ତି। ଆସିଲା ପରେ ଆମର ସୂର୍ଯ୍ୟ ପୂଜା ହେବ, ତାପରେ ଯଜ୍ଞ କାର୍ଯ୍ୟ ଆରମ୍ଭ। ଯେଉଁ କାର୍ଯ୍ୟକ୍ରମ ଛଅ ବର୍ଷ ଧରି ମା ଲକ୍ଷ୍ମୀ କମିଟିର ଚାଲିଛି, ଏ କାର୍ଯ୍ୟକ୍ରମରେ ପ୍ରଥମେ ଠାକୁରଙ୍କର ସୂର୍ଯ୍ୟ ପୂଜା ହୁଏ। ସୂର୍ଯ୍ୟ ପୂଜା ପରେ ଆମର ଯାହା ଠାକୁରଙ୍କର ପୂଜା ରହିଛି ସେ ପୂଜା ହେଲା ପରେ 108 କଳସ ସ୍ତ୍ରୀ ଲୋକମାନେ ଆସି ଏଠି ଗୁଡ଼େଇଥାନ୍ତି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା, ଏବଂ ସେମାନେ ସେମିତି କିଛି ପାଇଛନ୍ତି ବୋଲି ଦିନକୁ ଦିନ 108 କେବଳ ନାମକୁ ମାତ୍ର, କିନ୍ତୁ 200ରୁ ଉର୍ଦ୍ଧ୍ୱ କଳସ ପ୍ରାୟ ପ୍ରତିବର୍ଷ ଏଠି ବୁଡ଼ାଯାଏ, ଏବଂ କଳସ ବୁଡ଼େଇ ଆସିବା ପରେ ସେମାନେ ପୂଜାରେ ବସନ୍ତି।